ଘାଟି ମଝିରେ ହଠାତ୍ ଅଟକିଗଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ କାର୍। ଗାଡ଼ିରୁ ଓହ୍ଲାଇ ପାଖ ଝରଣା ନିକଟକୁ ଗଲେ ବିଧାୟକ। ଝରଣା ଜଳକୁ ଭଲ ଭାବରେ ଅନୁଧ୍ୟାନ କଲେ। କିଛି ଦିନ ବ୍ୟବଧାନରେ ପୁଣି ସେହି ସ୍ଥାନରେ ପହଞ୍ଚିଥିଲେ ବିଧାୟକ। ସାଥିରେ ଥିଲେ ଜଳସେଚନ ଏବଂ ବନ ବିଭାଗର ଅଧିକାରୀଙ୍କ ସମେତ ବୁଦ୍ଧିଜୀବୀ। ସମସ୍ତଙ୍କ ପରାମର୍ଶ ନେଲେ। କ'ଣ କଲେ ଘାଟିର ଉପର ମୁଣ୍ଡରୁ ବାହାରିଥିବା ଝରଣା ଜଳ ତଳ ମୁଣ୍ଡରେ ନଷ୍ଟ ନ ହୋଇ ସଂରକ୍ଷିତ ହୋଇ ରହିବ, ଚାଷ ଜମିକୁ ଜଳସେଚନ କରିହେବ ଏବଂ ଆବଶ୍ୟକ ସ୍ଥଳେ ପାନୀୟ ଜଳର ଚାହିଦା ମେଣ୍ଟାଇ ହେବ, ତାକୁ ନେଇ ଆଲୋଚନା କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଜଳର ଅଭାବ ଏବଂ ଭୂତଳ ଜଳସ୍ତର ହ୍ରାସ ପାଉଥିବା କାରଣରୁ ଏହି ଝରଣା ଜଳକୁ କେଉଁ ଉପାୟରେ ଉପଯୋଗ କରାଯାଇପାରିବ ବୋଲି ପରାମର୍ଶ ଲୋଡ଼ିଥିଲେ ବିଧାୟକ। ଏ ଦୃଶ୍ୟ ଥିଲା ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିର। ଉଭୟ ଜିଲ୍ଲାର ମଧ୍ୟବର୍ତ୍ତୀ ସ୍ଥାନ ହେଉଛି କଳିଙ୍ଗା ଘାଟି ମଝିରେ ଥିବା ଅନ୍ଧାରୀକୋଟ, ଯାହାକି ଏଠାରେ ବହି ଯାଉଥିବା ଝରଣା ହେଉଛି ଉଭୟ ଜିଲ୍ଲାର ସୀମାରେଖା। ବର୍ତ୍ତମାନ ତାର ଗୋଟେ ସମାଧାନ ପାଇଁ ଆମର ପ୍ରିୟ ଏମଏଲଏ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ ସେ ଦିନେ ସେପଟେ ଯାଇଥିଲେ, ସେ ଝରଣାଟିକୁ ଦେଖିଲେ, ମାନେ ଅନ୍ଧାରକୋଟି ପାଖରେ, କଳିଙ୍ଗା ଘାଟିର ଅନ୍ଧାରକୋଟି ପାଖରେ ସେ ଝରଣାଟିକୁ ଦେଖିଲେ। ଦେଖିକି ସେ ଭାବିଲେ ଏତେ ଗୁଡ଼ିଏ ଜଳ ଆସୁଛି, ସେ ଜଳ କୁଆଡ଼େ ଯାଉଛି? ତାଙ୍କ ମନରେ ଗୋଟେ ଭାବନା ଆସିଲା, ଏ ଜଳକୁ ଯଦି ସଂରକ୍ଷଣ କରାଯାଇ ପାରନ୍ତା ତାହେଲେ ତ କୃଷି କ୍ଷେତ୍ରରେ ଏବଂ ପାନୀୟ ଜଳ ହିସାବରେ ବହୁତ ବ୍ୟବହାର ହେଇପାରନ୍ତା। ତେଣୁ ସେ ଚାହିଁଲେ ସେ ସେଇଟା ଗୋଟେ ଦେଖିବା ପାଇଁ ଯାଇକି ପ୍ରତ୍ୟେକ ଜଳ ଉତ୍ସକୁ ଆମେ ସଂରକ୍ଷଣ ଏବେ କରିବାକୁ ପଡ଼ିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟୟବରାଦ ଅଟକଳ ପ୍ରସ୍ତୁତ ହେବ। ଗୋଟିଏ ପଟେ ବହି ଯାଉଥିବା ଜଳର ସଂରକ୍ଷଣ ହେବ, ଅନ୍ୟପଟେ ମଝିଘାଟିରେ ଝରଣା ଏବଂ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟନ ସ୍ଥଳୀର ପରିକଳ୍ପନା କରାଯିବ ବୋଲି ବିଧାୟକ ଶ୍ରୀ ନାୟକ କହିଥିଲେ। ଅନ୍ଧାରୀକୋଟି ମନ୍ଦିର ଅଛି, ସେ ମନ୍ଦିରର କେମିତି ଡେଭଲପମେଣ୍ଟ ହବ ଏବଂ ତା ନିକଟବର୍ତ୍ତୀ ଯୋଉ ଗୋଟେ ସ୍ପ୍ରିଙ୍ଗଟା ଯାଇଛି, ପେରିନିଆଲ ପାଣିଟା ଯାଏ, ସୋର୍ସଟା ଯାଇଛି, ସେଇଟା କେମିତି ଡେଭଲପ କରାଯାଇ ପାରିବ। ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇରିଗେସନର ଆସିଥିଲେ, ତେଣୁ ଆମେ ତାଙ୍କ ସହିତ ସେ ଟିମରେ ସମ୍ମିଳିତ ହେଇଥିଲୁ। ଏଠି ଡେ ଟୁରିଜିମ ଡେଭଲପମେଣ୍ଟ କରିବା ପାଇଁ ବିଧାୟକ ପ୍ରସ୍ତାବ ଦଉଛନ୍ତି। ଆମେ ସେଇଟାକୁ ଦେଖିବୁ, ତାର ଫିଜିବିଲିଟି କଣ ଅଛି, ସେ ଅନୁସାରେ କରାଯିବ। ଜଳ ସଙ୍କଟକୁ ସାମୟିକ ଭାବେ ଦୂର କରିବା ପାଇଁ ଘରର ଛାତରୁ ବର୍ଷା ଜଳ ସଂରକ୍ଷଣ କରାଯାଉଥିବାର ଉଦାହରଣ ରହିଛି। ସେହି ଦୃଷ୍ଟିରୁ କଳିଙ୍ଗା ଘାଟିର ଏହି ଯୋଜନା ଯଦି ସଫଳ ହୁଏ ତାହେଲେ ଏହା ଦୀର୍ଘସ୍ଥାୟୀ ଯୋଜନା ହେବ ନିଶ୍ଚୟ, ଯାହାଦ୍ୱାରା ଘାଟିର ନିମ୍ନ ଭାଗରେ ଥିବା ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳର ଅଧିକାଂଶ ଜନସାଧାରଣ ଉପକୃତ ହୋଇପାରିବେ। ଏଠି ଜଙ୍ଗଲରୁ ଯୋଉ ପାଣି ଆସୁଛି, ଏ ପାଣିଟା ଡାଇଭର୍ଟ ହେଇକିରି ମାନେ ବେକାରରେ ଯାଉଛି। ଆକୁ ଆମେ ଜଳସେଚନ ବିଭାଗ ତରଫରୁ ଗୋଟେ ସର୍ଭେ ପାଇଁ ଚିନ୍ତା କରୁଛୁ। ଏ ପାଣି କେମିତି ଭଞ୍ଜନଗରର ଘାଇ କିମ୍ବା ଭଞ୍ଜ ଦହ ଜଳସେଚନ କିମ୍ବା ଭଞ୍ଜନଗର ଏରିଆର ଲୋକଙ୍କ ପାଇଁ ଇରିଗେସନ ବ୍ୟବସ୍ଥାରେ ଲାଗିବ, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ। ଝରଣା ଜଳକୁ ଅଟକାଇ ତାକୁ ବ୍ୟବହାର ଉପଯୋଗୀ କରିବା ଏକ ମହତ୍ ଚିନ୍ତାଧାରା ନିଶ୍ଚୟ। ଲକ୍ଷ୍ୟ ରହିଥିବା ଏହି ଯୋଜନା ଆସନ୍ତା ଦିନରେ କାର୍ଯ୍ୟକାରୀ ହେଲେ ଜଳ ସଂରକ୍ଷଣ କ୍ଷେତ୍ରରେ ଏହା ବଡ଼ ସଫଳତା ବୋଲି କୁହାଯାଇପାରିବ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।